राधा तो मना करी छंती प्रभु राई विनोदिया कृष्ण कहउछनी कले राधे मु तोर दासत्व बरम से कार करू छी ठीक है मत अन्ना अभिमान को तुम दूर कर दियो अच्छा चया के गला बोले छछंदे सखी कहू अछि सुना जर जर करे मदन बाण जिमिटे सखी न पारई सही नियम करि कहू अछि मुहि टेकिबारे चाहा टेकिबारे चाहा ମୋର ସୌଜନ୍ୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ ଆଜ୍ଞା କୃଷ୍ଣ ଦାସତ୍ଵ ସହକାର କଲେ ମୁଁ ରାଧାଙ୍କର ପାଖରେ ରାଧାଙ୍କର ମାନଭଙ୍ଗ ହେଲା ନାହିଁ ଶୁଣୁନାହାନ୍ତି ଆହୁରି ଗୋଟେ ପଦ କହିଲେ ଜଗତପତି ଠାକୁର କୃଷ୍ଣ କଣ କହିଲେ ସୂର୍ଯ୍ୟ ବଳଦେବରଥଙ୍କ ଭାଷାରେ କଣ କହିଲେ ଖେଳା ଖଞ୍ଜରିତ ଦୃଶାରେ ସହି ଖେଳା ଖଞ୍ଜରିତ ଦୃଶା ଖେଳା ଖଞ୍ଜରିତ କଥା ଟିକେ ମୋ କଥା ଟିକେ ଶୁଣ ମୁଁ ନେଉରା ହେଉଛି ମୁଁ ଅଭିମାନ ତ ଦୂର କର ମୁଁ ସତ୍ୟବାର ନେଉରା ହେଉଛି ମୋ ଦାସତ୍ଵ ମୁଁ ସ୍ୱୀକାର କରୁଛି ଗୋଟେ କଥା କହିଲେ ଆଜ୍ଞା କହିଲେ ରାଧେ ଆଜି ଖିଲି ଖିଲି କରି ଖୁଆଇବି ସିରି ଆଉ ଖିଲି ଖିଲି କରି ଖୁଆଇବି ସିରି ମୁଖେ କର୍ପୂର ବିଡ଼ିଆ ମୁଖେ କର୍ପୂର ବିଡ଼ିଆ ଆଉ ଖଲେ ମୃଗ ମଦ ଚିତ୍ରିବି ପ୍ରମଦ ଖଲେ ମୃଗ ମଦ ଚିତ୍ରିବି ପ୍ରମଦ ଘରେ ଉର ଜନଡ଼ିଆରେ ସହି ହେ ମୋର ପଣ୍ଡିତ ମଣ୍ଡଳୀ ମୋର ବାବୁମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା ଇଏ ବାରମ୍ବାର କହିଲା ସତ୍ୱେ ରାଧାଙ୍କର ଗୁମାନ ତଥାପି ଶୁଣିଲେନି ରାଧା ତ ଶୁଣିଲେନି ଆମମାନଙ୍କୁ ଦୂର କଲେନି ଆଉ ଶୁଣୁଛନ୍ତି ଆଜ୍ଞା ଏ କଥା ପ୍ରଭୁ ବାରମ୍ବାର ନେଉରା ହେଉଛନ୍ତି ରାଧାଙ୍କର ମାନଭଙ୍ଗ ହଉନି ଜୟଦେବ ଯେତେ ପ୍ରକାର ଲେଖିବାକୁ ଚାହୁଁଛନ୍ତି ଜୟଦେବ ସେ କଥା ଲେଖୁଛନ୍ତି ଆଜ୍ଞା ପୁଣି ଲେଖିଲେ ବୋଲେ ଶ୍ରୀ ରାଧା କରିଲେ ମାନ ମାନମୟୀ ତେଜ ଏ ଅଭିମାନରେ ପ୍ରାଣ ମିତଣି ଭାସନ୍ତି ଯୋଗ ଜୀବନ ପ୍ରାଣ ମିଟଣି ନ ଶୁଣିଲେ ଏହି ଗୀର ଧରିବେ କି ସରି ଭୟର ସେ ଭାବି ଭୂସୁର ଏତ ସମ୍ଭବ ଗୀର ସେ ଭାବି ଭୂସୁର ହେ ମୋର ପଣ୍ଡିତ ବର୍ଗ ଲକ୍ଷ୍ୟ କରନ୍ତୁ ଦେଖନ୍ତୁ ଆଜ୍ଞା ରାଧାଙ୍କର ଗୁମାନ ଜମା ଭଙ୍ଗ ହେଲା ନାହିଁ କୃଷ୍ଣ ଦାସତ୍ଵ ସ୍ୱୀକାର କଲେ ତାଙ୍କର କର ଧରି ନେହୁରା ହେଲେ ତଥାପି ଗୁମାନ ତେଜା ହେଲା ନାହିଁ ସେସବୁ କୃଷ୍ଣ ମନେ ମନେ ବିଚାର କରୁଛନ୍ତି ଆକୁ ରାଇକିଶୋରୀଙ୍କର ପାଦ ଧରିଲେ ତାଙ୍କର ଅଭିମାନ ଦୂର ହବ କି ଅସମ୍ଭବ ପୁଣି ବିଚାର କଲେ ଏଇଟା ଅସମ୍ଭବ କଥା କବି ବିଚାର କଲେ ଅସମ୍ଭବ ଜୟଦେବ ସେ ପର୍ଯ୍ୟନ୍ତ ଲେଖିଲେ କଲମ ମୁନ ସେଇଠି ଅଟକି ଗଲା ଲେଖନୀ ସେଇଠି ଅଟକି ଗଲା ଏଇଟା ଲେଖି ହବ ରାଧାଙ୍କର ପାଦ ଧରିବେ ପ୍ରଭୁ କୃଷ୍ଣ ରାଧାଙ୍କର ଗୁମାନ ଭଙ୍ଗ ହେବ ବୋଲି ଏ କଥା କେବେ ତ ଲେଖି ହବନି ନା ମୁଁ ଲେଖିପାରିବିନି ପ୍ରଭୁ ଜୟଦେବ କଣ କଲେ ଦେଖନ୍ତୁ ଆଜ୍ଞା କହିଲେ ଅସମ୍ଭବ କଥା ଭାବି ଲେଖନୀ ଥୋଇଲେ ସ୍ନାନ କରି ଯାଅ ପଦ୍ମାବତୀ ଉତରିଲେ ପ୍ରାଚୀ ତଟେ ଜୟଦେବ ଗଲେ ସ୍ନାନ ବୁଝିଗଲୁ ନା ଭାଇ ଅସମ୍ଭବ କଥା ଭାବି ଆଜ୍ଞା ଜୟଦେବ ଗୋସ୍ୱାମୀ ଲେଖନିକି ତାଳପତ୍ରକୁ ରଖିଦେଲେ ହବନି ଖଣ୍ଡେ ଚାହିଁଛନ୍ତି ଆଜ୍ଞା ସ୍ତ୍ରୀ ପଦ୍ମାବତୀ ପାଖକୁ ପଳେଇ ଆସିଲେ କହିଲେ ସ୍ୱାମୀ
ମୋତେ ଲେଖା ଟିକେ ବ୍ୟତିକ୍ରମ ହେଲା ଜଣା ପଡୁଛି, କାରଣ ଗାଧୁଆ ବେଳ ହେଲାଣି, ସକାଳ ପରେ ଆପଣ ଲେଖୁଛନ୍ତି ଲେଖୁଛନ୍ତି, ଯଦି ମନକୁ ନ ଆସୁଛି ଏ କଥା ଲେଖନୀ ଥୋଇ ଦିଅନ୍ତୁ, ତାଳପତ୍ର ଥୋଇ ଦିଅନ୍ତୁ, ଆପଣ ସ୍ନାନ କରି ଆସିଲେ ଖିଆ ପିଆ କରିବେ, ତାପରେ ପ୍ରଭୁଙ୍କ କଥା ଲେଖିବେ, ଭଲ ମନ ଆସିଯିବ, ଠିକ ଲେଖିବେ କଥା ଜୟଦେବ କଲେ ଆଜ୍ଞା। ଲେଖନୀ ରଖିଦେଲେ, ତାଳପତ୍ର ଖେଜା ରଖିଦେଲେ, ତେଲ ଟିକେ ମଥେଇ ଟିକେ ଦେହରେ ଆଜ୍ଞା ମାଲିସ କଲେ, ଆଜ୍ଞା ଗାଁ ମୁଣ୍ଡରେ ଥିବା ପ୍ରାଚୀ ନଦୀ କୂଳକୁ ଗଲେ, ପ୍ରାଚୀ ନଦୀରେ ସ୍ନାନର ରତ ଅଛନ୍ତି ଜୟଦେବ ଗୋସ୍ୱାମୀ, ସେ ତାଙ୍କର ଗାଧୁଆ ପାଧୁଆ କରୁଛନ୍ତି, ଗାଧୋଉଛନ୍ତି ଆଜ୍ଞା। ଠିକ ସେତିକି ବେଳେ ନିର୍ଦ୍ଦିଷ୍ଟ ସମୟରେ ଜୟଦେବ ସ୍ନାନ କଲାବେଳେ ଆଜ୍ଞା ବୋଲେ ଜୟଦେବ ରୂପ ଧରି ପ୍ରଭୁ ଜଗନ୍ନାଥ ନିଜ ଗୃହେ ଆସି କରି ହେଲେ ଉପଗତ ପଦ୍ମାବତୀ ହେ ଖାଇବାକୁ ବାହାରିଲେ ଝଟତି ହେ ଭାଇ ଜୟଦେବ ଗୋସ୍ୱାମୀ ସେଠି ସ୍ନାନ କରୁଛନ୍ତି ପ୍ରାଚୀ ନଦୀରେ, ଠିକ ଅବିକଳ ଜୟ ରୂପ ଧରି ଜୟ ରୂପ ଦେବର ଶରୀର ଯେମିତି ଲୁଗା ପିନ୍ଧା ଯେମିତି ବେଶପୋଷାକ ଅବିକଳ ଜୟଦେବଙ୍କ ରୂପ ଧରି ଜଗନ୍ନାଥ ମହାପ୍ରଭୁ ଆସିକିରି ଜୟଦେବଙ୍କ ଘରେ ଉପସ୍ଥିତ ହେଇଗଲେ, ବୁଝିଲା ଆଜ୍ଞା। ପଦ୍ମାବତୀ ଘରେ ଥିଲେ ମନେ ମନେ ବିଚାର କଲେ, କହିଲେ ସ୍ୱାମୀ କେତେ ଶୀଘ୍ର ଆପଣ ଆଜି ସ୍ନାନ କରି ପଳେଇ ଆସିଲେ, ମୋ ଶୀଘ୍ର ପଳେଇ ଆସିଲେ, ଜୟଦେବଙ୍କ ପାଇଁ ଯୋଉ ଭୋଜନ ପ୍ରସ୍ତୁତ କରିଥିଲେ ପଦ୍ମାବତୀ, ଭୋଜନକୁ ଅନ୍ନକୁ ବାଢି ଦେଲେ ଜୟଦେବ ଗୋସ୍ୱାମୀ, ସେ ଅନ୍ନ ବ୍ୟଞ୍ଜନ କରୁଛନ୍ତି। କଣ କଲେ ଆଜ୍ଞା, ଅଳ୍ପ ମଣ ହି କରି ଉଠିଲେ ନାରାୟଣ ପୋଥି ମତେ ଲେଖି ଗୃହେ କରିଲେ ଶୟନ ଉଚ୍ଚିଷ୍ଟ ପଦ୍ମାବତୀ ଭୋଜନ କରିଲେ ହେ ମୋର ସୌଜନ୍ୟ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅଳ୍ପ ମଣ ହିଁ କଲେ ସେଦିନ ଜଗତବ ଜଗନ୍ନାଥ ମହାପ୍ରଭୁ ଏ ତ କାଳେ ଧରା ପଡ଼ିଯିବେ, ଜଗଦେବଙ୍କୁ ସେ ପଳେଇ ଆସିବେ, ତର ତର କରି କିଛି ଅନ୍ୟ ବ୍ୟଞ୍ଜନ କରି ଆଜ୍ଞା ନାରାୟଣ ମହାପ୍ରଭୁ। ଦେଖନ୍ତୁ ଆଜ୍ଞା, ଘର ଭିତରେ ପହଞ୍ଚିଲେ, ପୋଥି ଟିକେ ଟାଣି ଆଣିଲେ, ଲେଖନୀ କି ଧରିଲେ, କଣ ଆଜ୍ଞା ଲେଖିଲେ, କଣ ଲେଖିଲେ କେଜାଣି ଆଜ୍ଞା, ଲେଖିକରି କଣ କରିଛନ୍ତି ଆଜ୍ଞା, ଘର ଭିତରେ ଶୟନ କଲେ। ୟା ପରେ କଣ ହେଲା ଦେଖନ୍ତୁ ଆଜ୍ଞା, ସେ ଉଚ୍ଚିଷ୍ଟରେ ସେ ଜାଗାରେ ଆଜ୍ଞା ପଦ୍ମାବତୀ ମଣ ହିଁ କରିବା ଭୋଜନ କରୁଛନ୍ତି, ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଆଉ ଟିକିଏ ପରେ କଣ ହେଲା ଦେଖନ୍ତୁ ଆଜ୍ଞା, ଭଗବାନ ଦେଖନ୍ତୁ ଆଜ୍ଞା କଣ ହେଇଛି, କଣ ହେଲେ ସ୍ନାନ ସାରି ବ୍ରାହ୍ମଣ ଓଦା ବସ୍ତ୍ର କରି ନ ପରିଧାନ ସେ ଗୃହ ମିଳିଲେ ଆଶ୍ଚର୍ଯ୍ୟ ଦୃଶ୍ୟ ନେତ୍ରେ ଦେଖିଲେ ଗୃହ ମିଳିଲେ ଭାଇ ଜୟଦେବ ସେ ସ୍ନାନରୁ ପଳେଇ ଆସିଲେ, ଆଶ୍ଚର୍ଯ୍ୟ କଥା ଦିନେ କାଳିଆ କଥା ମୁଁ ଦେଖା ନାହିଁ, ନା ପଦ୍ମାବତୀ ଭୋଜନରେ ବସିଛନ୍ତି, କି ଅସମ୍ଭବ। ଜୟଦେବ ସେଇ ମନେ ମନେ ବିଚାର କରୁଛନ୍ତି, ପଦ୍ମାବତୀ ଆଗ କୋଉଦିନ ପଦ୍ମାବତୀ ଭୋଜନ କରିନାହାନ୍ତି, ଭାବିଲେ ଭାବୁଛନ୍ତି ଆଜ୍ଞା, ବୋଲେ ଦିନେ କାଳେ ଦେଖି ନାହିଁ ଆଗ ମୁଁ ଖାଇଲେ ପଛେ ଭୁଞ୍ଜାଇ ମୋ ପଦ୍ମାବତୀ କିମ୍ବା ଭୋଜନ କରନ୍ତି ମୋ ପଦ୍ମାବତୀ। ଜୟଦେବ ମନେ ମନେ ବିଚାର କରୁଛନ୍ତି, ଦିନେ କାଳେ କଥା ତ ଦେଖା ନାହିଁ, ମୁଁ ଖାଇସାରିଲେ ମୋର ଉଚ୍ଚିଷ୍ଟରେ ପଦ୍ମାବତୀ ଭୋଜନ କରନ୍ତି, ଆଶ୍ଚର୍ଯ୍ୟ କଥା ଏହା ବୋଲି ଆଜ୍ଞା ଦେଖନ୍ତୁ, ଜୟଦେବ ଚାହିଁଛନ୍ତି ପଦ୍ମାବତୀଙ୍କି, ପଦ୍ମାବତୀ ଚାହିଁଛନ୍ତି ଆଜ୍ଞା ଜୟଦେବ, ଉଭୟକୁ ଚାହିଁଛନ୍ତି ବୋଲେ ଓଦାବସନେ ଦେଖିଲ ଓଦାବସନେ ଦେଖିଲ ଲୋକ ନ ପଡ଼େ ନୟନ ମୋ ପ୍ରାଣ ଧନ ଭୋଜନ ସାରି କଲ ଶୟନ ହେ ପ୍ରାଣ ଧନ ସତ୍ୟତା ବୁଝିବା ପାଇଁ ଘର ଭିତରେ ପ୍ରବେଶିଲେ ଯାଇ ସେ ନାହାନ୍ତି କେହି ଅଗୁରୁ ଚନ୍ଦନେ ମୋହ କହି ସେ ନାହାନ୍ତି କେହି। ହେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଜୟଦେବ ଚାହିଁଛନ୍ତି ପଦ୍ମାବତୀଙ୍କି, ପଦ୍ମାବତୀ ଚାହିଁଛନ୍ତି ଜୟଦେବଙ୍କୁ ଆଜ୍ଞା, ପଦ୍ମାବତୀ ବିଚାର କଲେ ସ୍ୱାମୀ ମୋର ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଲେ ଖାଇଲେ ଭୋଜନ କରିସାରିଲେ ଘର ଭିତରେ ପହଞ୍ଚିଲେ କିଛି ଲେଖାଲେଖି କଲେ, ପୁଣି ସ୍ୱାମୀ ମୋର ଶୋଇଛନ୍ତି,
ପୁଣି ସ୍ୱାମୀ ମୋର ଓଦା ଲୁଗା ପିନ୍ଧିକିରି କେମିତି ଘରେ ମୋର ପହଞ୍ଚିଲେ? ସିଏ ଇଏ କ'ଣ ତାଙ୍କ ଜେରକ୍ସ ଆସିଲେ କି? କେତେ ବଡ଼ କଥା କହିଲୁ ପରା, ଜେରକ୍ସ ଆସିଲେ ଇଏ କଥା କହିଲେ କେମିତି ହେଲା? ଆଉ ପ୍ରଥମେ ତ ଜୟଦେବ ଆସିଲେ, ହଁ ପୁଣି ଜୟଦେବ ଆସିଲେ, ସେଇଟା ଅରିଜିନାଲ ଜେରକ୍ସ ହେଇଛି ପାଇଁ ଜୟଦେବ ମୁଁ ପଦ୍ମାବତୀ ଘର ଭିତରେ ପହଞ୍ଚିଲେ ଆଜ୍ଞା, ଘର ଭିତରେ ଶୂନଶାନ କେହି ନାହାନ୍ତି ଆଜ୍ଞା, ଖାଲି ଅଗରୁ ଚନ୍ଦନ କର୍ପୂର ଘର ଖାଲି ମହକି ଉଠୁଛି, ଉଠିଲି ଭଗବାନ ପାଦ ଦେଇଛନ୍ତି ଜୟଦେବ ଗୋସ୍ୱାମୀ ଜାଣିପାରିଲେ ମୋ ପ୍ରଭୁ ଜଗତ ଭାଇ ଜଗନ୍ନାଥ କରୁଣାମୟ ମୋ ରୂପ ଧରି ଘରେ ପାଦ ପକାଇଛନ୍ତି, ଘର ଦ୍ୱାର ମୋର ଆଜି ପବିତ୍ର ହେଇଗଲା, ମୋ ଜୀବନ କୋତାଳ ହେଇଗଲା, ତମେ ପଦ୍ମାବତୀ ଘର ମୋର ଆଜି ଉଠିଲା ଆଜ୍ଞା। ସେଠି ଜୟଦେବ ଗୋସ୍ୱାମୀ ଗୋଟିଏ ପଦ କହୁଛନ୍ତି, କାନ୍ଦି କହନ୍ତି ଭୂଦେବ ହେ ପ୍ରଭୁ ଦିନ ବାନ୍ଧବ, କାନ୍ଦି କହନ୍ତି ଭୂଦେବ ହେ ପ୍ରଭୁ ଦିନ ବାନ୍ଧବ, କାନ୍ଦି କ ବାବୁମାନେ ଲକ୍ଷ୍ୟ କରନ୍ତୁ, ଜୟଦେବ ଗୋସ୍ୱାମୀ ତଳେ ଭୂତଳରେ ପଡି କାନ୍ଦି କାନ୍ଦି ପୁଣି ଉଠି କହୁଛନ୍ତି, କହିଲେ ହେ ରାଧା ମାଧବ ହେ ଜଗନ୍ନାଥ ମହାପ୍ରଭୁ, ହେ ପାପି ଚର୍ମ ଆଖିରେ ଆପଣଙ୍କୁ ଟିକେ ଦର୍ଶନ କରିପାରିଲା ନାହିଁ ଆଜ୍ଞା, କାନ୍ଦି କାନ୍ଦି ଘର ଭିତରେ ଆଜ୍ଞା ଜୟଦେବ ଗୋସ୍ୱାମୀ ଗଡ଼ି ଯାଉଛନ୍ତି ଆଜ୍ଞା। ଜୟଦେବ ଗୋସ୍ୱାମୀ ତଳେ ଭୂତଳରେ ପଡି କାନ୍ଦି କାନ୍ଦି ପୁଣି ଉଠି କହୁଛନ୍ତି, କହିଲେ ହେ ରାଧା ମାଧବ ହେ ଜଗନ୍ନାଥ ମହାପ୍ରଭୁ, ହେ ପାପି ଚର୍ମ ଆଖିରେ ଆପଣଙ୍କୁ ଟିକେ ଦର୍ଶନ କରିପାରିଲା ନାହିଁ ଆଜ୍ଞା, କାନ୍ଦି କାନ୍ଦି ଘର ଭିତରେ ଆଜ୍ଞା ଜୟଦେବ ଗୋସ୍ୱାମୀ ଗଡ଼ି ଯାଉଛନ୍ତି ଆଜ୍ଞା। ଗୋଟିଏ ମତେ କହୁଛନ୍ତି, କହିଲେ ମହାପ୍ରଭୁ ଦେଖା ତ ଆପଣ ଦେଲେନି, ମୋତେ କଲ୍ୟାଣ କରିବେ, ଏତିକି ମୋତେ କରୁଣା ଦେଲେନି, ଯେହେତୁ ଦେଖା ଦେଲେ ଜୀବନ ସମୟ ନିଶ୍ଚିତ ଚାଲିଯିବ, କାନ୍ଦି କାନ୍ଦି କହୁଛନ୍ତି ଗୋଟିଏ ଭାଇ ନଟାପର ଧଳ କହିଲି ଗୋଟିଏ କହିଲେ ଚକା ଡୋଳା ମୋ ଦୁଃଖ କାଟି ବୋକା ହେ ବୋକା, ଆଚ୍ଛା ଚିରା ମୁଁ ପାପି କୁଳେ ପକା ହେ ଚକା, ଆଚ୍ଛା ଡୋଳା ମୋ ଦୁଃଖ କାଟି ପକା ହେ ବୋକା, ଚିରା ମୁଁ ପାପି କୁଳେ ପକା ହେ ପକାଇଲା ଦିନେ ଏଣି କୁଞ୍ଜର ଡକା ପ୍ରଭୁ କୁଞ୍ଜର ଡକା, ପ୍ରକାଶୀ ଭାବନା ଶିଲ ମହନ ଡକା, ଧିକାର ଗୁଣ ସହି ପଣ୍ଡୁକୁଳ ନାୟିକା, ଶଙ୍କାରେ ସୁମରନ୍ତେ ସାହା ହେଲ ଟଙ୍କା, ଏକାନ୍ତେ ଯାବ ଗଲା ଭିରୁ ଆଶଙ୍କା, ଏକାଳେ ବାଜୁ ଅଛି ଡକା ହେ ଚକା, ଡୋଳା ମୋ ଦୁଃଖ କାଟି ପକା ହେ ବକା, ଆଚ୍ଛା ଚିରା ମୁଁ ପାପି କୁଳେ ପକା ହେ। କାନ୍ଦି କାନ୍ଦି ଜୟଦେବ କହୁଛନ୍ତି, କହିଲେ ମହାପ୍ରଭୁ ଆପଣ ତ ବିପଦରୁ କେତେ କାହାକୁ ଧାର କରିଛନ୍ତି, କଣ ସେ କଥା ମୁଁ ବର୍ଣ୍ଣନା କରିକି କହିବି, କାହା କଥା କହିବି? ଆଉ ଗୋଟିଏ ପଦ କହିଲେ ଆଜ୍ଞା, କାହା କଥା କହିବି? ବିକଶୀଳ ଧ୍ରୁବ ଯଶ କରି ଅଧିକା ପ୍ରଭୁ କରି ଅଧିକା, ମୁଁ କାହିଁକି ଦୁଃଖର୍ଣ୍ଣ କରିଟା ଟକା, ଫୁକାରେ ମନ୍ଦରାଣି ଅନ୍ଧ ହେଲାନି ଧକା, ବଙ୍କାକୁ ବୁଝା ଯାର ଦୟାରୁ ସୁରକ୍ଷିକା, ଲଙ୍କା ପୋଡ଼ା ମାରୁତି ବରେ ଭର୍ଜିଲା ଡକା, ବୋକା ପରି ମୋ ମନ ଛନକା ଚକା, ଡୋଳା ମୋ ଦୁଃଖ କାଟି ପକା ହେ ବୋକା, ଆଚ୍ଛା ଚିରା ମୁଁ ପାପି କୁଳେ ପକା ହେ। ଆଉ ଗୋଟେ ପଦ କହିଲେ, କହନ୍ତୁ ଟେକା ପରି ଗୋବର ଧନ ଟେକିଲ ଏକା ପ୍ରଭୁ ଟେକିଲ ଏକା, ଅକାତରେ ରକ୍ଷା କଲ ଗୋପୀ ଗୋପିକା, ମହାପ୍ରଭୁ ଆଜି ଭିକାରୀ ଆସୁ ଦାମ ଦିଜ ଅତି ଅଭେକା, ଟଙ୍କାର ପ୍ରଭୁ
पका हे बका अच्छा तेरा मुंह पापी कुले पका हे जयदेव कौश गले महाप्रभु जीवन सारा मोर अर्ध समाप्ति गलानी तमरी ना को धरी धरी आज मो जीवन अतिवाहित हैला पाप नयन थे मात्र मु देखी दे थांती टीका मो पाप रंग नहिला फका प्रभु अच्छा नहिला फका ओ कारण हैला मो ध्यान जीविका प्रहारे डका मका भी लोलो तातो ताप प्रहारे डका के का धोनी चोड़िया मोहन बैसी फुंका ठिकारे भासे नोटो बरा मुंदर टेका टोका दिनु मु तब पदे भिका हे चका दोरा मो दुख काटी पका हे बुझिगल ना भाई प्रभु नाम धरी डाकी डाकी जयदेव गोस्वामी से घर भितर तले गड़ी आउछंती गड़ी आसुछंती खाली धूली आणी मथारे बसिले जयदेव पोथी टाणी आनले पोथी खेजा को फिटे देले आ गया से राधा भाव लेखा सुंदर लेखा है पूर्व कथा जहाँ जयदेव गोस्वामी विचार कर लिखापी राधा मान कर धरले प्रभु मानभंग हेला नाही दासत्व स्वीकार कले मानभंग हेला नाही कृष्ण विचार कले राधा पाद धरले राधा बोधे मानभंजन प्रभु कौन लिखी लिखि पारे जयदेव आज्ञा विचार कले मो प्रभु आसिक तो लिखी देखते जहाँ कल्पना करी लिखापी से कथा लेखा अच्छी बुझीगल तो भाई जयदेव से पोथी देखे चाहिए लेखा से भाव देही पद पल्लव मुदारंग स्मर गरल खंडन देही पद पल्लव मुदारंग हे राधे तुम पद मु थरुछि बरं मोर अभिमान दूर करी मते कथा पदे कह तुम पाद ধরা সাই হেলে তলে গড়ি আসছন্তি গড়ি আসছন্তি পাদলি মুন্ডরে মারি পকাউছন্তি কলে হে মহাপ্রভু এ জীবন কাল মোর বিতি গলানি আউ তম দর্শন মু পাইলি নাহি হে রাধা বাবু লেখিলে কি জীবনের মু দর্শন মিলল নাহি হেলানি জীবন তো মোর নিশ্চয় চলে দিব অন্তিম সময় মতে এতকি আপন দুঃখ দেই দেবে এতি মতে আজি সাহায্য এতকি টিকিয়া করিবে দুঃখ মতে আউ দেবেনি প্রভু কি কল্যাণ করিবে মতে টিকি অমৃত মো পাগল কি অমৃত দৃষ্টিতে চাইথিব প্রভু কমলে কউছন্তি কমলে কউ जयदेव गोसाई कहते वृंदावन कुंज विहारी कांति कांति काल वृंदावन कुंज विहारी
ଡାକିବି କେତେ ବୃନ୍ଦାବନ କୁଞ୍ଜ ବିହାରି ଆଉ ଟକା ଦିନୁ ଟକା ପକାଉଛି ସଦା ଜାଣୁ ନା କି ପ୍ରଭୁ ଅନ୍ତର ଗତେ ବୃନ୍ଦାବନ ହଉ କୁଞ୍ଜ ବିହାରି ମହାପ୍ରଭୁ ଆଜି କାନ୍ଦି କାନ୍ଦି କେତେ ଦିନ ଆଉ ମୁଁ ବଞ୍ଚିବି ବେଳ ତ ଗଲା ଟୋକା ବେଳ ତ ଗଲା ତମରି ଲେଖା ଲେଖି ତମରି କଥାକୁ ସ୍ମରଣ କରି ଆଉ କଣ ମୋର ଦିନ କଳ ଆସୁଛି ମୁଁ ତାପରେ ଟିକେ ଦେଖା ଦେଇଥିଲେ ଭଲ ହେଇଥାନ୍ତା କହିଲେ ମହାପ୍ରଭୁ ଆଉ କଣ ଆପଣଙ୍କ କଥା ବର୍ଣ୍ଣନା କରିବି ଗୋବର୍ଦ୍ଧନ ଭୂଧର ଧରା ଯଶମତୀ ଦୁଃଖ ପାସରା ଗୋବର୍ଦ୍ଧନ ମହାପ୍ରଭୁ ଏତିକି ଆପଣ କରୁଣା କରିବେ ଏ ଜୀବ ଯିବା ବେଳେ ଦେଖିବି ବୃନ୍ଦାବନ କୁଞ୍ଜ ବିହାରି କାନ୍ଦି କାନ୍ଦି କାଳ କାଟିବି କେତେ ବୃନ୍ଦାବନ କୁଞ୍ଜ ବିହାରି ହେ ମୋର ବିଦ୍ୟମାନ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ ଜୟଦେବ ଗୋସ୍ୱାମୀ କାନ୍ଦି କାନ୍ଦି କହୁଛନ୍ତି ହେ ବୃନ୍ଦାବନ ଚନ୍ଦ୍ର ଏ ଜୀବ ଦେହରେ ମୋର ପିଣ୍ଡରୁ ପ୍ରାଣ ବାହାରି ଯାଉଥିବ ଅନ୍ତିମ ସମୟ ଚନ୍ଦନଟି ଆପଣଙ୍କୁ ଦେଖିଦେବି ଏତିକି ମୁଁ ନିବେଦନ କରୁଛି ପଦୁଟି ଆଉ କାନ୍ଦି କାନ୍ଦି କହିଲେ ତୁମେ ଭକତ ବନ୍ଧୁ ଆନନ୍ଦ ସିନ୍ଧୁ ତୁମେ ସତଚିଦାନନ୍ଦ ନାସିବ ବିପଦ ଆପଦ ଆସିବ ଜୀବନେ ଯେତେ ବୃନ୍ଦାବନ କୁଞ୍ଜ ବିହାରି ହେ ମୋର ବରେଣ୍ୟ ସାମନ୍ତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ ଜୟଦେବ ଗୋସ୍ୱାମୀ କହୁଛନ୍ତି କାନ୍ଦି କାନ୍ଦି କହିଲେ ହେ ଠାକୁର ହେ ମୁରଲୀଧର ଏ ଜୀବନରେ ଯେତେ ବିପଦ ଯେତେ ଆପଦ ଆସିବ ସବୁ କାପଡ ଖଣ୍ଡନ କରି ମୋତେ ଜମଯନ୍ତ୍ରା ବାଧା ଯେମିତି ହେବନି ଆଉ ଗୋଟିଏ ଅନ୍ତିମ ପଦରେ କହିଲେ କବିଙ୍କର ପରିଚୟ ଦେଇ କହିଲେ ଆଜ୍ଞା କହିଲେ ଯେଉଁ ପଦେ ଦଳିଲ କାଳି ଯେଉଁ ପଦେ ଦଳିଲ କାଳି ମହାପ୍ରଭୁ କବିଙ୍କର ପରିଚୟ ଆଜ୍ଞା କହିଲେ ନରତମ ଶିଖି ପିଠ ମୌଳି ଆଉ ନରତମ ଶିଖି ପିଠ ମୌଳି ସେ ପଦା ଯେ ଭୃଙ୍ଗ ହେ ବିଦେହାନ୍ତ ବୃନ୍ଦାବନ କୁଞ୍ଜ ବିହାରି ଭାଇ ଏପରି କାନ୍ଦି କାନ୍ଦି ରୋଦନ କରି କରି ଜୟଦେବ ସେ ଘର ଭିତରେ ଆଜ୍ଞା ଗଡ଼ି ଯାଉଛନ୍ତି ଗଡ଼ି ଆସୁଛନ୍ତି ଉଠିକରି ଠିଆ ହେଲା ଆଜ୍ଞା ପଦ୍ମାବତୀ ମୁଖକୁ ଯାଇ ଜୟଦେବ କହୁଛନ୍ତି ଆଜ୍ଞା କହିଲେ କେଡ଼େ ଭାଗ୍ୟବତୀ ତୁମେ ପଦ୍ମାବତୀ ପ୍ରଭୁଙ୍କୁ କଲ ଦର୍ଶନ ତୁମ ହାତ ପର ସାଭୁଞ୍ଜୀ ମୋ ପ୍ରଭୁ ହାରି ଯାଇଛନ୍ତି ଅନ୍ନ ଅର୍ଣ୍ଣ ନୁହେ ମହାପ୍ରସାଦ ବୋଲି ଜୟଦେବ ଯେ ଭୁଞ୍ଜିଲେ ସତେ ଅବା ଜୟଦେବ ଯେ ଭୁଞ୍ଜିଲେ ଯେତେ ବାରଣ କରିଲେ ପଦ୍ମାବତୀ କେବେ ହେଲେ ନ ମାନିଲେ ଭାଗ୍ୟ ଥିଲା ମୋର ପ୍ରଭୁ ରଙ୍ଗାଧର କୈବଲ୍ୟ ଗଲେ ଦେଇଣ ପାପି ଜୀବନ ମୋ ପବିତ୍ର ହୋଇଲା ପଦର ଯକୁ ବହିଣ ଜୟଦେବ ପଦର ଯକୁ ବହିଣ ପଦ୍ମାବତୀ ପଦର ଯକୁ ବହିଣ
ପଦ୍ମାବତୀ ମୁଖ ସେଇ ଜୟଦେବ କହୁଛାରେ ପଦ୍ମା ତମେ ମହାଭାଗ୍ୟବତୀ, ତମେ ମହାଭାଗ୍ୟବତୀ ପ୍ରଭୁଙ୍କୁ ସ୍ୱଚକ୍ଷୁ ଦର୍ଶନ କଲ, ତୁମ ହାତ ପରସା ବୁଞ୍ଜି ମୋର ପ୍ରଭୁ ଜଗତ ଜଗନ୍ନାଥ ମହାପ୍ରଭୁ ଛାଡି ଯାଇଛନ୍ତି ହଉଛି କୈବଲ୍ୟ। ସେ ଉଚ୍ଛିଷ୍ଟ ନୁହେଁ ରେ ପଦ୍ମା, ସେ ଉଚ୍ଛିଷ୍ଟ ନୁହେଁ, ସେ ହଉଛି କୈବଲ୍ୟ, ସେ ନିର୍ମାଲ୍ୟ, ସେ ହଉଛି ମହାପ୍ରସାଦ। ଏପରି କହି ଜୟଦେବ ଗୋସ୍ୱାମୀ ଆଗା ସେ ଉଚ୍ଛିଷ୍ଟରେ ଭୋଜନ କରି ବସିଲେ।